ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାରରେ ସରକାର ଭାଙ୍ଗିଯାଏ। ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ଆପଣ କହିଲେ କେହି ଆପଣ ସହଯୋଗ ନ କଲେ ବି ଦଧିବାବନ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଆପଣ ସମସ୍ତେ ଆପଣଙ୍କ ପଛରେ ଅଛନ୍ତି। ଧର୍ମ ତା ଯାହା ପଛରେ ଅଛି ତାର କୌଣସି କଣ୍ଟା ଚଲାପଥରେ ହେବ ନାହିଁ। ପ୍ରୀତିରଞ୍ଜନ ଯୁଆଡ଼େ ଗଲେ ମହୋତ୍ସବ ଗୁଡ଼ାଏ ଆରମ୍ଭ କରିଦିଅନ୍ତି। ଖାଲି ହରିହାଟ ମେଳା ମହୋତ୍ସବ ନଥିଲା, ଆହୁରି ଗୁଡ଼ିଏ ମହୋତ୍ସବ ଏଠି ଆରମ୍ଭ କରିଥିଲେ। ମୁଁ ଜାଣେ ଲୋକମାନେ ଶୁଣେ ସମସ୍ତଙ୍କଠୁ ପ୍ରୀତିରଞ୍ଜନ ଥିଲେ ଭାରି ଲୋକପ୍ରିୟ ନେତା। ଆପଣମାନଙ୍କର ଭଲ ପାଇବା, ଆପଣମାନେ ତାଙ୍କୁ, ସିଏ ଆପଣମାନଙ୍କୁ ଭଲ ପାଇବାର ଭାରି ବନ୍ଧା ହେଇଥିଲେ ଆପଣମାନେ। କିନ୍ତୁ ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ମୁଁ ଦେଖି ସେଦିନର ଦୃଶ୍ୟ। ନମିନେସନ୍ ଫାଇଲ୍ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ। ଲୁହ ଝରି ଯାଉଥାଏ ଆଖିରୁ ତାଙ୍କର, କୋରେଇବାସୀଙ୍କ ଲୁହ ବି ଆଖିରୁ ଝରି ଯାଉଥାଏ। ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ୍ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ମୁଁ ଦେଖିଛି, ମୋ ଆଖିରୁ ଲୁହ ଆସି ଯାଉଥାଏ। ଦଳର ଚକ୍ରାନ୍ତର ଶିକାର ମୁଁ ସକ୍ରିୟ ରାଜନୀତିରୁ ସେଦିନ ଦୂରେଇ ଯାଇଛି। ପ୍ରୀତିରଞ୍ଜନ ତା ଜନ୍ମ ମାଟି, ତା ପ୍ରିୟ ମାଟି, ତାର ବନ୍ଧୁ ବାନ୍ଧବ ପରିବାରକୁ ଛାଡ଼ି ସୁକିନ୍ଦାକୁ ଯାଇଛି। ମୁଁ ଜାଣେ ଆମେ ସ୍ନେହ ପ୍ରେମ ମମତାରେ ସୁକିନ୍ଦା, ଆମେ କୋରେଇବାସୀ, ଆମେ ବନ୍ଧା ବନ୍ଧି ସବୁ ଥିବେ, ପରୋପକାରୀ କାମ କରିଥିବେ, ଭଲ ପାଉଥିବେ। ଭଲ ପାଇବାର ତ ପଇସା ପଡ଼ୁନି। ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର, ଅହଙ୍କାର ବହୁତ କ୍ଷତି କରିଦିଏ। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାରରେ ସରକାର ଭାଙ୍ଗିଯାଏ, ଅହଙ୍କାରରେ ସମାଜ ଓଲଟି ପଡ଼େ। ଅହଙ୍କାରକୁ ଛାଡ଼ିବା।